ବ୍ୟାଙ୍କରୁ ଋଣ ଆଣିବା ପାଇଁ ଅନେକ ଥର ବ୍ୟାଙ୍କ ଚକର କାଟିବାକୁ ପଡ଼ିଥାଏ। ଆପଣଙ୍କ ସହ ଏମିତି କେବେ ଘଟିଛି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ପରେ ଆପଣଙ୍କୁ ଆରାମ ମିଳିପାରେ। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ବ୍ୟାଙ୍କିଂ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ ଆରାମଦାୟକ ବା ସୁବିଧାଜନକ ହୋଇସାରିଛି। ବ୍ୟାଙ୍କିଂ ସିଷ୍ଟମ କିମ୍ବା ବ୍ୟାଙ୍କିଂ ସେବାଗୁଡ଼ିକ ଗ୍ରାହକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ହେବାକୁ ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ବ୍ୟବସ୍ଥାକୁ ସରଳ କରିବା ବାବଦରେ ଅର୍ଥମନ୍ତ୍ରୀ କହିଛନ୍ତି, ଏହିପରି ପରିବର୍ତ୍ତନ ପରେ ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କ ସହିତ ସଂଯୋଗ ହେବାକୁ ସମର୍ଥ ହେବେ। କେନ୍ଦ୍ର ଅର୍ଥମନ୍ତ୍ରୀ ଏକ ବୈଠକରେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ସୁବିଧା ପ୍ରତି ଧ୍ୟାନ ଦେବା ଉଚିତ। ଏହା ଋଣ ନେବା ପ୍ରକ୍ରିୟାକୁ ସହଜ କରିବ। ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକୁ ମଧ୍ୟ କହିଛନ୍ତି ଯେ ଋଣ ପ୍ରଦାନର ମାନ ଠିକ୍ ହେବା ଉଚିତ। ଏହି ସମୟରେ ସୀତାରମଣ ସମସ୍ତ ବଡ଼ ବ୍ୟାଙ୍କକୁ ଏହାକୁ କାର୍ଯ୍ୟକାରୀ କରିବାକୁ କହିଥିଲେ। ଅର୍ଥମନ୍ତ୍ରୀ ଦେଇଥିବା ଏହି ପରାମର୍ଶ ପରେ ICICI ବ୍ୟାଙ୍କ, SBI ଏବଂ HDFC ବ୍ୟାଙ୍କ ସମେତ ସମସ୍ତ ବ୍ୟାଙ୍କର ଗ୍ରାହକ ଉପକୃତ ହେବେ। ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକରୁ ଅଧିକ ଗ୍ରାହକ ଅନୁକୂଳ କରିବା ଆବଶ୍ୟକ। ଆପଣଙ୍କୁ ଗ୍ରାହକଙ୍କ ସୁବିଧାଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।